ଜୟ ମା ଆଦିଶକ୍ତି। ତନ୍ତ୍ର ଏକ ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନବରାତ୍ରିରେ ଥରେ ମାତ୍ର ଏହି ପ୍ରୟୋଗକୁ କରନ୍ତୁ ଏବଂ ବର୍ଷ ସାରା ଆର୍ଥିକ ସମସ୍ୟାରୁ ଦୂର ରୁହନ୍ତୁ। ଏହି ପ୍ରୟୋଗକୁ ଥରେ କଲା ମାତ୍ରେ ଆପଣ ଦେଖିବେ, ଆପଣଙ୍କ ବର୍ଷ ସାରା ଭିତରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଆପଣମାନେ ଯଦି ଚାକିରି ସମସ୍ୟାରେ ଅଛନ୍ତି କିମ୍ବା ଆପଣ ଚାକିରି ଜାଗାରେ ପ୍ରମୋସନ୍ ପାଇଁ ଅପେକ୍ଷା ରହିଛନ୍ତି, ହେଇପାରୁନାହିଁ, ତ ତେବେ ମଧ୍ୟ ଏହି ପ୍ରୟୋଗକୁ କରନ୍ତୁ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରେ ଆପଣଙ୍କର ଆର୍ଥିକ ସମସ୍ୟା ଯେତେ ପ୍ରକାର ଥିଲେ ମଧ୍ୟ ଦୂର ହେଇଯିବ। ଏହି ପ୍ରୟୋଗକୁ ଉଜ୍ଜୈନରେ ଜଣେ ଅଘୋରୀ ଗୁରୁଜୀଙ୍କ ଠାରୁ ମୋତେ ଏହା ମିଳିଥିଲା ଏବଂ ଏହାକୁ କରି ଅନେକ ଲୋକ ମଧ୍ୟ ଉପକୃତ ହେଇଛନ୍ତି। ତ ଚାଲନ୍ତୁ ଜାଣିବା ଏହି ପ୍ରୟୋଗକୁ କେମିତି କରିବା। ଏହା ପାଇଁ ଆପଣଙ୍କୁ ପୂଜା ସାମଗ୍ରୀ କ'ଣ କ'ଣ ଦରକାର ନା, ଗୋଟେ ସାଲୁକନା, ଗୋଟେ ଗୁଆ, 3ଟି ହଳଦୀ ଖଣ୍ଡ, ଗୋଟେ ସୁବାସିତ ଅତର, ଚମେଲିର ଅତର ହେଉ କିମ୍ବା ଚନ୍ଦନର ଅତର ହେଉ, ଯେକୌଣସି ଅତର ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏବଂ ଏହା ସହିତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆଉ 2ଟି ହେଲା ଡାଳିମ୍ବ ଗଛର ଚେର ଏବଂ ଅଁଳା ଗଛର ଚେର। ଏଇ 2ଟି ଗଛର ଚେରକୁ ଆପଣମାନେ ସଂଗ୍ରହ କରିବାକୁ ହେବ। ଏହାକୁ ଆପଣ ଦୁର୍ଗା ପୂଜାର ଷଷ୍ଠୀ ତିଥିରେ ସାଲୁକନାରେ ପ୍ରଥମେ ଆପଣ ଅତର ଲଗାଇବେ। ଅତର ଲଗାଇଲା ପରେ ସାଲୁକନା ଭିତରେ ଗୋଟେ ଗୁଆକୁ, 3ଟି ହଳଦୀ ଖଣ୍ଡକୁ ଏବଂ ଡାଳିମ୍ବ ଗଛର ଚେର ଏବଂ ଅଁଳା ଗଛର ଚେରକୁ ରଖି ସାଲୁକନାକୁ ବାନ୍ଧିଦେବେ ଏବଂ ଏହାକୁ ନେଇ ଆପଣ ଆପଣଙ୍କ ପୀଠସ୍ଥଳ, ଘର ପାଖାପାଖି ଯେଉଁଠି ବି ଦୁର୍ଗା ପୂଜା, ଦୁର୍ଗା ପୀଠ ହେଇଥିବ, ସେଠାକୁ ଆପଣ ଯିବେ। ସେଠାରେ ନନାଙ୍କୁ କହି ଏହାକୁ ପୂଜା କରାଇ ନେବେ। ଯଦି ଆପଣଙ୍କ ସମ୍ଭବ ହେଇପାରୁଛି, ତାହେଲେ ସେହି ସାଲୁକନାର ପୁଟୁଳିକୁ ଆପଣ ଦୁର୍ଗା ମାଆଙ୍କର ଯେଉଁ ପୀଠରେ ସେଠି 3 ଦିନ ରଖିକି ପଳାଇ ଆସିବେ, ଯଦି ଆପଣଙ୍କର ଏହା ସମ୍ଭବ ହେଉଛି ତ। ଯଦି ନ ହେଉଛି, ତାହେଲେ ସେଠାରେ ଆପଣ ପୂଜା କରି ମାଆଙ୍କୁ ଆପଣଙ୍କର ମନସ୍କାମନା ଜଣାଇ ସେ ସାଲୁକନାର ପୋଟଳିକୁ ନେଇ ଘରକୁ ପଳାଇ ଆସିବେ ଏବଂ ଆପଣ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏହି 4 ଦିନ ଆପଣଙ୍କୁ ଆପଣଙ୍କ ଘରେ ରଖି ତାକୁ ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ। ଏବଂ ନବମୀର ସନ୍ଧ୍ୟାରେ ଆପଣ ସେହି ପୋଟଳିକୁ ନେଇ ଆପଣମାନେ ଆପଣଙ୍କ ଘରର ଯେଉଁଠାରେ ଆପଣ ପଇସା ରଖନ୍ତି କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ, ଘରର ଦକ୍ଷିଣ ପଶ୍ଚିମ ଦିଗରେ ଏକ ସୁରକ୍ଷିତ ଜାଗାରେ ତାକୁ ରଖିଦେବେ। ଯାହା ବର୍ଷ ସାରା ସୁରକ୍ଷିତ ରହି ରହିବ, ସେମିତି ଏକ ଜାଗାକୁ ଚୟନ କରିବେ ଏବଂ ସେଠାରେ ଆପଣ ଏହାକୁ ରଖିଦେବେ। ଦେଖିବେ, ଏହା କଲା ପରେ କିଛି ଦିନ ଭିତରେ ଆପଣଙ୍କର ଆର୍ଥିକ ଅଭିବୃଦ୍ଧିରେ ଯେଉଁ ଗ୍ରହମାନେ କ୍ଷତି ପହଞ୍ଚାଉଥିଲେ କିମ୍ବା ଯେଉଁ ଗ୍ରହ ବାଧା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ହେଉଥିଲା କିମ୍ବା କୌଣସି ଶତ୍ରୁ ପାଇଁ ମଧ୍ୟ ଯଦି ଆର୍ଥିକ ସମସ୍ୟା ହେଉଥିବ, ତାହେଲେ ସେ ସମସ୍ୟା ଦୂର ହୋଇଯିବ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦରେ ଆପଣଙ୍କର ଜୀବନରେ ଆର୍ଥିକ ଅଭିବୃଦ୍ଧି ଘଟିବ, ଚାକିରିରେ ମଧ୍ୟ ପ୍ରମୋସନ୍ ହେବ। ଜୟ ମା ଆଦିଶକ୍ତି। ମାଆଙ୍କ ଉପରେ ଆଶା ରଖନ୍ତୁ, ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ।